ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଆମ ବାଡ଼ିର କଦଳୀ ଗଛରେ କିଭଳି କଦଳୀ ହେଇଛି। ବଡ଼ ବଡ଼ କାନ୍ଧି ପଡ଼ିଛି ଆଉ ବାଡ଼ି ସାରା ବୁଲି ଆମେ କଦଳୀ ଗଛ ଦେଖୁଛୁ। ନୂଆ ବର୍ଷରେ ଆମେ ଗାଁକୁ ଆସିଛୁ। କଦଳୀ କେତେ ବଡ଼ କାନ୍ଧି ହେଇଛି, କେତେ ବଡ଼ କଦଳୀ ବଗିଚା ହେଇଛି, ଆପଣମାନେ ଦେଖନ୍ତୁ। ଆଉ ଏଠାରେ କଦଳୀ ଚାଷ ପାଇଁ ପ୍ରସିଦ୍ଧ। ଏଟା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ କରଜମାଳ। ଏହି ବଗିଚାରୁ କଦଳୀ ବର୍ଷକୁ ମିନିମମ୍ 200ରୁ 300 କାନ୍ଧି କଦଳୀ ଆମେ ବଜାରରେ ବିକୁ। ଆଉ କଦଳୀ ବହୁତ ମାନେ ବଡ଼ ବଡ଼ କାନ୍ଧି ହୁଏ ଏବଂ ବଜାରରେ ବିକ୍ରି ହୁଏ ଏବଂ ବେପାରୀମାନେ ଆସି ନିଅନ୍ତି। ଆଉ କଦଳୀ କାନ୍ଧି ଗୁଟାକ 300ରୁ 400 ଟଙ୍କା, 500 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୁଏ। ଏଇଥିରେ ଆମର ଗୁଜୁରାଣ ମେଣ୍ଟେ ଆଉ ଆମେ କଦଳୀ ଚାଷ ଉପରେ ନିର୍ଭର କରୁ। ଆଉ କଦଳୀ ପତ୍ର କାଟି ଆମେ ମନ୍ଦିରମାନ ସ୍ଥାନରେ ଦେଉ ଏବଂ ଘରେ କଦଳୀ ପତ୍ରରେ ଆମେ ଭାତ ଖାଉ। ଖାଇବାକୁ ବହୁତ ଭଲ ଲାଗେ ଆଉ କଦଳୀ ପତ୍ରରେ ଖାଇଲେ ବହୁତ ସୁସ୍ୱାଦ ଲାଗେ। ଆଉ କଦଳୀ ପତ୍ର ଦ୍ୱାରା ଆମେ ଠାକୁର ପୂଜାରେ ଲଗାଉ ଏବଂ ଗାଁରୁ ବହୁତ ଲୋକ ଆସି ଆମ ଘରୁ କଦଳୀ ପତ୍ର ନିଅନ୍ତି। ଲୋକମାନେ କଦଳୀ ପତ୍ର ନେଲେ ଆମକୁ ବହୁତ ଭଲ ଲାଗେ। ଆଉ କଦଳୀ ପଟୁଆରେ ଆମେ ଚଟିଆ ତିଆରି କରୁ ଆଉ ଘରେ ସେ ଚଟିଆ ବ୍ୟବହାର କରୁ। ଆଉ କଦଳୀ ଭଣ୍ଡାରେ ଆମେ ତରକାରୀ କରୁ, ସେଥିରେ ନିରାମିଷ ତରକାରୀ ହୁଏ ଆଉ ଆଇଁଷ ତରକାରୀ ମଧ୍ୟ ହୁଏ, ଖାଇବାକୁ ବହୁତ ସୁସ୍ୱାଦ। ଆଉ କଦଳୀ ମଞ୍ଜାରେ ମଧ୍ୟ ତରକାରୀ ହୁଏ ଆଉ ଲୋକମାନେ ଆସି ମଧ୍ୟ କଦଳୀ ମଞ୍ଜା, କଦଳୀ ଭଣ୍ଡା ନିଅନ୍ତି ଆଉ ଲୋକମାନଙ୍କୁ ଦେବାକୁ ଭଲ।